ଇଂରାଜୀ ନବବର୍ଷ 2023 ଉପଲକ୍ଷେ, ନୂତନ ବର୍ଷ ଯେଉଁ ଆଗମନ 2023 ଉପଲକ୍ଷେ ବାରିପଦା ବିଧାନସଭାର ସମସ୍ତ ଭାଇ ଭଉଣୀମାନଙ୍କୁ, ମା ମାଉସୀମାନଙ୍କୁ ଏବଂ ସମୁଦାୟ ମରୁଭୂମିବାସୀଙ୍କୁ ମୋର ଏହି ନୂତନ ବର୍ଷ ଉପଲକ୍ଷେ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଏ 2023 ସମସ୍ତଙ୍କର ଶାନ୍ତି ମୈତ୍ରୀ ପ୍ରଗତିର ବର୍ଷ ହେଉ, ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। 12 ବର୍ଷ 13 ପର୍ବ ସେମାନେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ, ଶାନ୍ତିରେ ପାଳନ କରନ୍ତୁ ଏବଂ ମୁଁ ଆଶା କରିବି ଯେମିତି ପ୍ରତ୍ୟେକ ବର୍ଷ ଯେମିତି ଭଲ ଆଶାନୁରୂପ ବର୍ଷା ହେଉଛି, ସେ ମଧ୍ୟ ଇନ୍ଦ୍ର ଦେବତାଙ୍କ ନିକଟରେ ପ୍ରାର୍ଥନା ଯେ ଠିକ୍ ଭାବରେ ଠିକ୍ ସମୟରେ ଠିକ୍ ମୌସୁମ ଯେମିତି ବର୍ଷା ହେବା ଦରକାର ଏବଂ ସମସ୍ତ ଚାଷୀ କୂଳ କେମିତି ଉପକୃତ ହେବେ ଏବଂ ସର୍ବୋପରି ସମସ୍ତଙ୍କର ଏ ମଙ୍ଗଳ କାମନା କରୁଛି।